9 ବର୍ଷର ପୁଅ ବିଶ୍ୱଜିତ ସ୍ୱାଇଁ ଏବଂ 5 ବର୍ଷର ଝିଅ ଶୁଭଲକ୍ଷ୍ମୀ ସ୍ୱାଇଁ ନିଖୋଜ ଅଛନ୍ତି। ଗତକାଲି ଦିନ 10ଟାରୁ ନିଖୋଜ ଅଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ମା ଅନିତା ସିଂ। ଘରେ ଥିଲେ ଦୁଇ ଛୁଆ। ମା ବାହାରକୁ କାମ କରିବାକୁ ଯିବା ସମୟରେ ଦୁଇ ଛୁଆ କୁଆଡ଼େ ଚାଲିଯାଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଖୋଜୁଛନ୍ତି ମା। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପଟିଆ ଅଞ୍ଚଳରେ ଦୁଇ ଶିଶୁ ନିଖୋଜ। 9 ବର୍ଷର ପୁଅ ବିଶ୍ୱଜିତ ସ୍ୱାଇଁ ଏବଂ 5 ବର୍ଷର ଝିଅ ଶୁଭଲକ୍ଷ୍ମୀ ସ୍ୱାଇଁ ନିଖୋଜ ଅଛନ୍ତି। ଗତକାଲି ଦିନ 10ଟାରୁ ନିଖୋଜ ଅଛନ୍ତି ଏହି ଦୁଇ ଭାଇ ଭଉଣୀ। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ତାଙ୍କ ମା ଅନିତା ସିଂ। ଛୁଆ ଦୁଇଜଣ ଘରେ ଥିବାବେଳେ ମା ବାହାରକୁ କାମ କରିବାକୁ ଯାଇଥିଲେ ଏବଂ ସେ ସମୟରେ ଛୁଆ ଦୁଇଜଣ କେଉଁଆଡ଼େ ଚାଲିଯାଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରାଯାଉଛି। ଏମିତି ମୁଁ କାହାକୁ ସନ୍ଦେହ କରୁନି, କାହିଁକି ନା ମୁଁ ତା ବାପାଙ୍କ ଗଦିରୁ ଅଲଗା ହେଇ 3 ବର୍ଷ ହେଲା ରହିଲିଣି। ତାଙ୍କର ମୋର କୌଣସି କଣ୍ଟାକ୍ଟ ବି ନାହିଁ। ଏମିତି ମଝିରେ ଥରେ ସିଏ ଘରୁ ରାଗିକି ପଳାଏ, ତ ମୋ ପୁଅର ଆକ୍ଚୁଆଲି ସେ ଛୁଆବେଳୁ ପଡ଼ିଯାଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାର ଟିକେ ମେମୋରୀ ଫେଲ୍ ଅଛି। ସେବେଠାରୁ ସିଏ ଏମିତି ବେଳେବେଳେ କରେ, ମୁଁ ତାକୁ ଘରେ ବନ୍ଦ କରି ରଖିଦିଏ, ମୁଁ ରହିଲେ ତାକୁ ଛାଡ଼େ ଖେଳେ ବୁଲେ। ତାପରେ ହଠାତ୍ କାଲି ଏମିତି କୁଆଡ଼େ 2 ଜଣ ଚାଲିଯାଇଛନ୍ତି ଯେ ମୁଁ ତାଙ୍କର ପତା ଅତା ପାଉନି। ହଁ, ଥାନାରେ ଆମେ ଜଣେଇଛୁ, ଚନ୍ଦ୍ରଶେଖରପୁର ଥାନାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ। ଚିନ୍ମୟୀ, ଜାଣିବା ପାଇଁ ଚାହିଁବି ଛୁଆ 2 ଜଣ କେମିତି ନିଖୋଜ ହେଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିଲାଣି କି ଏବଂ ପୋଲିସର ଏ ବାବଦରେ କାର୍ଯ୍ୟାନୁଷ୍ଠାନ କ'ଣ? ନିହାତି ଭାବେ ରଶ୍ମିରଞ୍ଜନ, ଯଦି କହିବା ସେ ଯୋଉ 2ଟି ଛୁଆ ରହିଛନ୍ତି, ପୁଅ ଯାହାର ବୟସ ହଉଛି 9 ବର୍ଷ ଏବଂ ଝିଅର ବୟସ ରହିଛି 5 ବର୍ଷ, 2 ଜଣ ଯାକ ତାଙ୍କ ଘର ସାମ୍ନାରେ ଖେଳୁଥିଲେ। ଯେହେତୁ ତାଙ୍କ ମା ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, ତ ଚାକିରି କରିବା ପାଇଁ ଯେତେବେଳେ ସେ ଯାଇଛନ୍ତି ଦିନ 10ଟା ସମୟରୁ 2ଟି ଯାକ ଶିଶୁ ନିଖୋଜ ଅଛନ୍ତି ଏବଂ ପଡିଶା ଘର ଲୋକ ଯେତେବେଳେ ତାଙ୍କୁ ଫୋନ କରି ଡାକିଥିଲେ ସେତେବେଳେ ମା ଆସି ପାଖାପାଖି ଘର ଖୋଜିଥିଲେ, ପଡିଶା ଘର ଖୋଜିଥିଲେ। ଯେହେତୁ ତାଙ୍କ ସମ୍ପର୍କୀୟ ମଧ୍ୟ କେହି ପାଖରେ ନାହାନ୍ତି, ପୂର୍ବରୁ ମଧ୍ୟ ତାଙ୍କ ପୁଅ କିଛି ଦିନ ପୂର୍ବରୁ ମଧ୍ୟ କୁଆଡେ ଚାଲି ଯାଇଥିଲା। ପୁଅଟିର ମାନସିକ ଟିକେ ଦେହ ଖରାପ ରହୁଛି, ତେଣୁ କରିକି ତାଙ୍କ ପରିବାର ପକ୍ଷରୁ ପାଖରେ ଖୋଜାଖୋଜି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରଶେଖରପୁର ଥାନାରେ କେସ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖୁଛେ ପାଖାପାଖି ଆଜି କୁ 24 ଘଣ୍ଟା ଏବେ ସୁଦ୍ଧା ବିତିଲାଣି। ମା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ପ୍ରତ୍ୟେକଟି ଜାଗାରେ ତାଙ୍କ ପୁଅ ଏବଂ ଝିଅର ଫଟୋ ଧରି ବୁଲୁଛନ୍ତି ଏବଂ ସମସ୍ତଙ୍କୁ ବୁଲି ବୁଲି ପଚାରୁଛନ୍ତି ଏ 2ଟି ଶିଶୁକୁ କିଏ ଦେଖିଛନ୍ତି କି। ଏବଂ ଯୋଉ ଶିଶୁର ବୟସ ମଧ୍ୟ ଆମେ ଯଦି କହିବା, 2 ଜଣଙ୍କର ବୟସ, ଜଣଙ୍କର 9 ବର୍ଷ ଏବଂ ଜଣଙ୍କର 5 ବର୍ଷ, ଝିଅଟି ଯିଏ ରହିଛି ତାକୁ 5 ବର୍ଷ। ଯେହେତୁ ଗତକାଲି ରାତିରୁ ସେମାନେ, କାଲି ସକାଳରୁ ସେମାନେ ନିଖୋଜ ଅଛନ୍ତି, ରାତି ତମାମ ମା ପୁରା ଖୋଜୁଛନ୍ତି, ବିଭିନ୍ନ ଅଞ୍ଚଳ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଖୋଜୁଛନ୍ତି, ଶିଖରଚଣ୍ଡୀ କଥା କୁହନ୍ତୁ, ପଟିଆ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ ଖୋଜୁଛନ୍ତି। ଏବଂ ପୋଲିସ କଥା ଯଦି କହିବା, ପୋଲିସକୁ FIR ଦିଆଯାଇଛି, ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କ ମା ମଧ୍ୟ ନିବେଦନ କରିଛନ୍ତି, ଯେକୌଣସି ସହୃଦୟ ବ୍ୟକ୍ତି ଯଦି ଏଇ 2ଟି ପିଲାଟିକୁ କୌଣସି ବି ସ୍ଥାନରେ ଦେଖନ୍ତି ତାହେଲେ ଯୋଗାଯୋଗ କରିବା ପାଇଁ ମଧ୍ୟ ତାଙ୍କ ମା ନମ୍ବରଟିଏ ଦେଇଛନ୍ତି, ସେ ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ। ଭୁବନେଶ୍ୱର ପଟିଆ ଅଞ୍ଚଳରୁ 2ଟି ପିଲା ନିଖୋଜ ହୋଇଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି ଏବଂ ଏ ନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ପିଲାଟିକୁ କିଏ ଯଦି ଦେଖନ୍ତି ତାହେଲେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ମା। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ, ଆପଣଙ୍କର ତମାମ ସୂଚନା ପାଇଁ।